ଦେଖିପାରୁଛନ୍ତି ଯେଉଁଭଳି ତାଲଚେର ବାଙ୍କଧରା ଛକର ନିକଟର ଚିତ୍ର, ଯେଉଁଭଳି ବାଙ୍କଧରା ଛକର ମର ଜନତା ପାଲଟିଛି ରାସ୍ତା, ସେ ସିଧାସଳଖ ଭୀମଲ ଆପଣ ଦେଖୁଛନ୍ତି ପ୍ରତ୍ୟେକ ଦିନ ଜୀବନ ଯାଉଛି ଏବଂ ଜୀବନ ସହ ସଂଗ୍ରାମ କରୁଛନ୍ତି ଅନେକ ବ୍ୟକ୍ତି। ଦେଖିବେ ଯେଉଁ ରାସ୍ତା ମୁଁ ଦେଖିବା ପାଇଁ ଚାହିଁବି ଚିତ୍ର, ଇଏ ହେଉଛି ରାସ୍ତାର ଚିତ୍ର, ଇଏ ଯେଉଁ ଦୟନୀୟ ରାସ୍ତା ହେଇଛି ପ୍ରତ୍ୟେକ ଦିନ ଜୀବନ ଯାଉଛି ଜୀବନ ସହ ସଂଗ୍ରାମ କରୁଛନ୍ତି। ଆଜି ଦୁଇ ଦୁଇଟି ମୁଣ୍ଡ ଯାଇଛି, ଏ ମୁଣ୍ଡର ଅବସ୍ଥା ମୁଁ ଦେଖିବା ପାଇଁ ଚାହିଁବି ଚିତ୍ର, ତମାମ ଚିତ୍ର। ଏ ଯେଉଁ ରାସ୍ତାର ଚିତ୍ର ହେଇଛି ଅତ୍ୟଧିକ ରାସ୍ତା କଟୁଛି, ରାସ୍ତା ପାଇଁ ଅନେକ ପ୍ରକାର ଜୀବନ ଯାଉଛି, ପ୍ରତ୍ୟେକ ଘରର ମେମ୍ବରସିପ୍ ଯାଉଛନ୍ତି ଏବଂ ଏ ଯେଉଁ ଟ୍ରକ୍ ଚାଳନ କରୁଛନ୍ତି, ଏ ଟ୍ରକ୍ର ତମାମ ଚିତ୍ର ଦେଖିବା ପାଇଁ ଚାହିଁବି। ଇଏ ଯେଉଁଭଳି ପୁରା ଚିତ୍ର ଇଏ ସ୍ପଷ୍ଟ କଥା, ଗୋଟେ ଛୋଟ ଛୁଆ ଜୀବନ ଯାଇଛି ଏବଂ ଜଣେ ବାଇକ୍ ଚାଳକଙ୍କର ଜୀବନ ଯାଇଛି, ଇଏ ଆର ବାଟ ଏହାର ମାନେ ବଡ଼ ଦୁର୍ଘଟଣାର କଥା। ଇଏ ହେଉଛି ସେଇ ଚିତ୍ର ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ସ୍ପଷ୍ଟ ଭାବରେ ଦେଖୁଛନ୍ତି ଚିତ୍ର। ଇଏ ହେଉଛି ଚିତ୍ର ବୟାନ କରୁଛି ଯେଉଁଭଳି ମରଣ ଜନତା ପାଲଟିଛି ଏ ବାଙ୍କଧରା ଛକ ତାଲଚେର ଅଞ୍ଚଳ। ଇଏ ହେଉଛି ଆଜ୍ଞା ଆଉ ଫୋକସ୍ ପ୍ଲସ୍ର ତାଜା ଭିଜୁଆଲ ଆପଣ ଦେଖୁଛନ୍ତି, ଇଏ ହେଉଛି ବାଙ୍କଧରା ଛକର ଯେଉଁ ଭିଜୁଆଲ ଦେଖୁଛନ୍ତି ଆପଣ, ଇଏ ସ୍ପଷ୍ଟ ଭାବରେ ସାଙ୍ଗରେ ଜଣେ ବାଟ ଯୋଡ଼ିଛନ୍ତି ସିଧା ସହ ଆଲୋଚନା କରିବା ଭାଇ କ'ଣ କହିବେ ଏ ରାସ୍ତାକୁ ନେଇକି ଆପଣ। ସାର୍ ଏଇପଟେ ତାଲଚେର MCL ଟୋଟାଲ କୋଇଲା ଗାଡ଼ି ଡାଲାବଡ଼ି ଗାଡ଼ି ପାସ୍ ହେଉଛି, ଏଠି ସିକ୍ୟୁରିଟି ବ୍ୟବସ୍ଥା ଠିକ୍ ସେ ନାହିଁ। ସିକ୍ୟୁରିଟି MCL ଗୋଟିଏ ସିକ୍ୟୁରିଟି ଦେଉଛି, ତାକୁ ଗାଡ଼ି ଡ୍ରାଇଭର ମାନେ ମାନୁନାହାନ୍ତି। ଏଠି ଯଦି 4-8 ଜଣ ସିକ୍ୟୁରିଟି ଦିଆଯାଏ ଦୁଇପଟେ, ତାହେଲେ ଗାଡ଼ି ଦଶରେ ଚାଲିବ, ତାହେଲେ ଗାଡ଼ି ଆକ୍ସିଡେଣ୍ଟରୁ ବନ୍ଦ ହେବ। ଆଉ ଏଇଭଳି ଯେଉଁ ମରମନ୍ତୁ ଦୁର୍ଘଟଣା, ତା ପାଇଁ ଦାୟୀ କିଏ ରହିବ? ସ୍ପଷ୍ଟ ଭାବରେ ଶୁଣୁଥିଲେ ଯେ ଯେଉଁଭଳି ପ୍ରତ୍ୟେକ ଦିନ ଜୀବନ ଯାଉଛି, ଯେଉଁ ମରଣ ଜନତାର ଏଠିକା ସ୍ଥାନୀୟ ବାସିନ୍ଦା ଅଞ୍ଚଳ ପ୍ରତ୍ୟେକ ଦିନ ମୁଣ୍ଡ ଗଳୁଛି, ତା'ର ଦାୟୀ କିଏ ରହିବ? ସିଧାସଳଖ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି MCL କର୍ତ୍ତୃପକ୍ଷଙ୍କ ଉପରେ ଯେ ସିକ୍ୟୁରିଟି ଗାର୍ଡ଼ ବ୍ୟବସ୍ଥା ଠିକ୍ ନାହିଁ। ଯଦି ସିକ୍ୟୁରିଟି ଗାର୍ଡ଼ ବ୍ୟବସ୍ଥା ଠିକ୍ ରହିଯାଆନ୍ତା, ଏ ମରଣ ଜନତା ମୃତ୍ୟୁ ମୁଖରୁ ଲୋକମାନେ ଅପେକ୍ଷା ବଞ୍ଚିଯାଆନ୍ତେ। ତାଲଚେରୁ ରବୀନ୍ଦ୍ରନାଥ ପରିପ ଫୋକସ୍ ପ୍ଲସ୍।